ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଆଜି ଭିଡ଼ିଓ ଆପଣଙ୍କ ପାଇଁ ନନ୍ ପରଫେକ୍ଟ ନମ୍ବରର ସ୍କୋୟାର ରୁଟ୍ କିପରି କାଢ଼ିବା ଗୋଟେ ସର୍ଟ ଟ୍ରିକ୍ ଆଣିଛି। ଦେଖନ୍ତୁ, ମନେକର ଗୋଟେ ପ୍ରଶ୍ନ ଅଛି 19। 19ର ରୁଟ୍ ଓଭର ଆମେ ସ୍କୋୟାର ରୁଟ୍ କିପରି କାଢ଼ିବା ନା, ପ୍ରଥମେ ଆକୁ ଆମେ କ'ଣ କରିବା ନା ଭାଙ୍ଗିବା। କିପରି ନା, ଦେଖିବା ଏହାର ପାଖ ସଂଖ୍ୟା କିଏ ସ୍କୋୟାର ରୁଟ୍ ଅଛି। 16। 16ରେ ଆମେ 3 ମିଶାଇ ଦେଲେ କ'ଣ ହେଇଯିବ ନା 19। 16 ହେଉଛି ଗୋଟେ ସ୍କୋୟାର କାହାର ନା 4ର। ତେଣୁ ପ୍ରଥମେ ଆମେ 16 ଜାଗାରେ କ'ଣ 4 ଲେଖିବା, ପ୍ଲସ୍ 3, 3 ଡିଭାଇଡ଼ ବାଇ କ'ଣ, ତଳେ କ'ଣ ଲେଖିବା ନା 2। ଏଠାରେ ଯାହା ଆମେ ଲେଖିଥିବା, ଏଠାରେ ଆମେ ସେଇ ଗୋଟେ ସେଇ ନମ୍ବରଟି ସେଠାରେ ପୂରଣ କରିବା। ଅର୍ଥାତ ସେ 4ର ସ୍କୋୟାର ହେଲା 16, ସେ 4ଟା 2 ଇଣ୍ଟୁ 4। ସବୁ ସଂଖ୍ୟାର ଯେତେବେଳେ ନନ୍ ପରଫେକ୍ଟ ନମ୍ବର ଯେତେବେଳେ ସ୍କୋୟାର ରୁଟ୍ କାଢ଼ିବା, ସେଠାରେ ଆମେ 2 ଇଣ୍ଟୁ ଏଠାରେ ଯାହା ପକାଇଥିବା ଏଠାରେ ମଧ୍ୟ ସେଇଆ ପକାଇବା। କ'ଣ ହେବ? 4 ପ୍ଲସ୍ 3 ଡିଭାଇଡ଼ ବାଇ 8। 3 ଡିଭାଇଡ଼ ବାଇ 8 କେତେ ହେବ? ଓ ପଏଣ୍ଟରେ ବାହାର କଲେ 0 ପଏଣ୍ଟ କେତେ ନା 30 ହେଲା। 8 3 24, 6 ବଳିଲା, 8 7 56, 56 ବଳିଲା କେତେ? 4 ବଳିଲା, 8 ପଞ୍ଚା 40। 4 ପ୍ଲସ୍, ପ୍ଲସ୍ ଥିଲା ତେଣୁ 4ରେ ମିଶାଇବା। କେତେ? 4 ପ୍ଲସ୍ 0, 0.37। 3ଟା ମିଶାଇଲେ ଚଳିବ, ନଚେତ 2ଟା ମଧ୍ୟ ମିଶାଇଲେ ଚଳିବ। କେତେ ହେଇଯିବ? 4.37। ଏହାର 19ର କ'ଣ ସ୍କୋୟାର ରୁଟ୍। ଦେଖନ୍ତୁ, ମୁଁ ଆଉ ଗୋଟେ କୋଶ୍ଚିନ୍ ଆଣିଛି। କ'ଣ ନା 46ର ରୁଟ୍ ଓଭର। 46ର ରୁଟ୍ ଓଭର ଆମେ କିପରି ବାହାର କରିବା? ଦେଖନ୍ତୁ, ଏଠାରେ ଆମେ ପ୍ଲସ୍ କରୁଥିଲେ, ମୁଁ ଗୋଟେ ପ୍ଲସ୍ ଟାଇପ୍ର ଶିଖେଇଲି ଆଉ ଗୋଟେ ମାଇନସ୍ ଟାଇପ୍ରେ। ଏ 2ଟା ଟାଇପ୍ରେ ଶିଖିବା ଦ୍ୱାରା ଆପଣ 3 ସେକେଣ୍ଡ ମଧ୍ୟରେ ଗୋଟେ ନନ୍ ପରଫେକ୍ଟ ସ୍କୋୟାର ନମ୍ବର ରୁଟ୍ର କ'ଣ ସ୍କୋୟାର କାଢ଼ିପାରିବେ। ଦେଖନ୍ତୁ, 46 କାହା ପାଖାପାଖି ନା 49ର। 49, 49ରୁ ମାଇନସ୍ 3 କଲେ 46 ହେବ। ଦେଖନ୍ତୁ, 49 ହେଲା 7ର କ'ଣ ନା ସ୍କୋୟାର 49। ତେଣୁ 7 ରୁଟ୍ ବାହାର କରିବା ଅର୍ଥ 7 ମାଇନସ୍ 3। ତଳେ ପ୍ଲସ୍ ହେଉ କିମ୍ବା ମାଇନସ୍ ହେଉ, ତଳେ ସଦାବେଳେ 2 ଇଣ୍ଟୁ ଏଠାରେ ଯେଉଁ ସଂଖ୍ୟା ଥିବ ଏଠାରେ ସେଇ ସଂଖ୍ୟା ରହିବ, 7। ଦେଖନ୍ତୁ, ତାପରେ କ'ଣ ହେବ ନା 7 ମାଇନସ୍ 3 ଡିଭାଇଡ଼ ବାଇ 14, 2 ଇଣ୍ଟୁ 7 14। 7ରୁ ଆମେ ପଏଣ୍ଟରେ ବାହାର କଲେ କେତେ ହେଇଯିବ ନା 0.3 ବାଇ 15, 14 ମାନେ 0.214। 7ରୁ 214 ଗଲେ କେତେ ହେବ ନା 6.786, ନଚେତ୍ ଆମେ କ'ଣ କହିବା 6.78। ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।